the young permanently so that they combine honesty with righteousness in all their future endeavors. We have also held a number of awareness gram sabhas in rural and semi-urban areas. Officers of the Vigilance Organization have extensively addressed school and college. ଆପଣ ମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗତ କିଛି ମାସ ତଳେ ମୋ ସରକାର ବୋଲି ଗୋଟେ ଇନିସିଏଟିଭ ଆରମ୍ଭ କରିଛନ୍ତି ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଦୁଇଟା ଅଫିସକୁ ଟାର୍ଗେଟ କରାହେଇଛି ଯେମିତି ସେଠି ଯେଉଁ ଦୁର୍ନୀତି ହେଉଛି ତାକୁ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବା ଗୋଟେ ହେଉଛି ପୋଲିସ ଷ୍ଟେସନ ଏବଂ ଆଉ ଗୋଟେ ହେଉଛି ହସ୍ପିଟାଲ୍ସ କାରଣ ଏ ଦୁଇଟା ଅଫିସକୁ ଲୋକ ଯାଆନ୍ତି ଯେତେବେଳେ ଅତି ଖରାପ ଅବସ୍ଥାରେ ପଡ଼ନ୍ତି ଯଦି କ୍ରାଇମ୍ ହେଇଥିବ ଗାଁ ଘରେ ସେ ପୋଲିସ ଇକୋନୋମିକ୍ ପଲିଟିକାଲ ସୋସିଆଲ ପ୍ରୋଗ୍ରେସ ଅଫ୍ ଆର୍ କଣ୍ଟ୍ରି ଆଇ ବିଲିଭ୍ ଦଟ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ସଚ୍ ଆଜ୍ ଗଭର୍ଣ୍ଣମେଣ୍ଟ ସିଟିଜନ୍ସ ଆଣ୍ଡ୍ ପ୍ରାଇଭେଟ୍ ସେକ୍ଟର୍ ନିଡ୍ ଟୁ ୱାର୍କ ଟୁଗେଦର୍ ଟୁ ଇରାଡିକେଟ୍ କରପ୍ସନ୍ I realize that every citizen should be vigilant and committed to higher standards of honesty and integrity at all times and support the fight against corruption. ଚଳିତ ବର୍ଷ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ଏ ବର୍ଷର ପ୍ରସଙ୍ଗ ଅଛି ଇଣ୍ଟିଗ୍ରିଟି ଏ ୱେ ଅଫ୍ ଲାଇଫ୍ ବା ସଚ୍ଚୋଟତା ଏକ ଜୀବନଶୈଳୀ ଏହି ଅବସରରେ ଆମେ ସାରା ରାଜ୍ୟରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଜନସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ ବହୁ ଜାଗାରେ ପବ୍ଲିକ୍ ର୍ୟାଲିଜ୍ର ଆୟୋଜନ କରାଯାଇଛି ସେମିତି ପବ୍ଲିକ୍ ମିଟିଂ ସେମିନାର ଇଣ୍ଟରାକ୍ସନ୍ ଆଣ୍ଡ ସେନ୍ସିଟାଇଜେସନ୍ ସେସନ୍ ଏସବୁର ମଧ୍ୟ ଆୟୋଜନ କରାଯାଇଛି ବିଭିନ୍ନ ଜାଗାରେ ଆଣ୍ଟି କରପ୍ସନ୍ ଥିମ୍ ଉପରେ ବ୍ୟାନର୍ ପୋଷ୍ଟର ଏସବୁ ମଧ୍ୟ ଲଗାଯାଇଛି ତା ବ୍ୟତୀତ ସୋସିଆଲ ମିଡ଼ିଆକୁ ଏବଂ ରେଡ଼ିଓ ଟେଲିଭିଜନ ବଲ୍କ SMS ଏମିତି ଏସବୁ ମାଧ୍ୟମରେ ମଧ୍ୟ ଆମେ ଜନସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଛୁ ବିଶେଷ କରି ଏ ବର୍ଷ ଆମେ ସ୍କୁଲ କଲେଜମାନଙ୍କରେ ଇଣ୍ଟିଗ୍ରିଟି କ୍ଲବ ସ୍ଥାପନା କରିବାକୁ ଉଦ୍ୟମ କରିଛୁ ଯାହାଫଳରେ ଛୋଟ ଛୋଟ ପିଲାମାନେ ଏବଂ ବା ୟଙ୍ଗ ଏଜ୍ରୁ ପିଲାଙ୍କ ଭିତରେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୋଇପାରିବ ଏବଂ ସାଧୁତା ଏବଂ ସଚ୍ଚୋଟତାର ଜୀବନ ସେମାନେ ପରବର୍ତ୍ତୀ କାଳରେ ବଞ୍ଚିପାରିବେ ତେଣୁ ଏ ଆଭିମୁଖ୍ୟ ନେଇ ଆମେ ଇଣ୍ଟିଗ୍ରିଟି କ୍ଲବ ଅନେକ ସ୍କୁଲ ଓ କଲେଜରେ ରାଜ୍ୟବ୍ୟାପୀ ସୃଷ୍ଟି ଆମେ ସ୍ଥାପନା କରିଛୁ ସବୁଠୁ ବଡ଼ କଥା ହେଉଛି କମ୍ପିଟିସନରେ ପ୍ରାଇଜ୍ ପାଇବା ବଡ଼ କଥା ନୁହେଁ ଆଜି ଦୁର୍ନୀତି ନିବାରଣ ସପ୍ତାହରେ ମୁଁ ଯୋଗ ଦେଲି ସେଇଟା ବଡ଼ କଥା ଦେଶରୁ ଦୁର୍ନୀତି ନିବାରଣ କରିବା ଦିଗରେ ମୁଁ ସାମିଲ ହେଲି ସେଇଟା ବଡ଼ କଥା ଆଉ ମୁଁ ପ୍ରତିଯୋଗିତାରେ ବିଷୟବସ୍ତୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରିଥିଲି ଯେ ଦୁର୍ନୀତି ଆମ ମଧ୍ୟରେ ଅଛି ଦୂରୀକରଣ ମଧ୍ୟ ଆମକୁ କରିବାକୁ ପଡ଼ିବ ମାନସିକତାର ପରିବର୍ତ୍ତନ ଆବଶ୍ୟକ ତେବେ ଯାଏଁ ଦୁର୍ନୀତି ଦୂରୀକରଣ ସମ୍ଭବ